ଶ୍ୱଶୁର ଘର ଛାଡ଼ିଲେ ବହୁ ଐଶ୍ୱର୍ଯ୍ୟା, ଝିଅକୁ ସାଙ୍ଗରେ ଧରି ବାହାରି ଆସିଲେ ଘରୁ, ଆଉ କେବେ ବି ଫେରିବେ ନାହିଁ ସ୍ୱାମୀଙ୍କ ପାଖକୁ। ହଁ ଆଜ୍ଞା, ଏବେ ଏମିତି କିଛି ତୁମ୍ବି ତୋଫାନ ଚାଲିଛି ବିଗ୍ ବି ଅମିତାଭ ବଚ୍ଚନଙ୍କ ଘରେ। ରୟାଲ ଫ୍ୟାମିଲିରେ ବେଶ କିଛି ଦିନ ହେଲାଣି ଲାଗି ରହିଛି ଫ୍ୟାମିଲି ଡ୍ରାମା। ବହୁ ଐଶ୍ୱର୍ଯ୍ୟାଙ୍କୁ ନେଇ ଘରର କଳି ଏବେ ଦାଣ୍ଡରେ ଗଡ଼ୁଛି। ପୁଅ ଅଭିଷେକ ଓ ବହୁ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ବିବାଦ ଏତେ ବଢ଼ିଗଲାଣି ଯେ ଐଶ୍ୱର୍ଯ୍ୟା ଏବେ ଝିଅ ଆରାଧ୍ୟକୁ ଧରି ଶ୍ୱଶୁର ଘର ଛାଡ଼ି ସିଧା ନିଜ ମାଆଙ୍କ ପାଖରେ। ଶୁଣିବାକୁ ମିଳୁଛି ଆଉ କୁଆଡ଼େ ସେ ନିଜ ଷ୍ଟାର ସ୍ୱାମୀ ଅଭିଷେକଙ୍କ ପାଖକୁ ଫେରିବେ ନାହିଁ। ଜୁମ୍ର ଏକ ରିପୋର୍ଟ ଅନୁସାରେ ଐଶ୍ୱର୍ଯ୍ୟା ଆଜିକାଲି ନିଜ ମାଆଙ୍କ ସହ ରହୁଛନ୍ତି। ଏହା ମଧ୍ୟ ଦାବି କରାଯାଉଛି ଯେ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଏବେ ଦୂରତା ଖୁବ୍ ଅଧିକ ବଢ଼ିଯାଇଛି। ଉଭୟ କେବଳ ଝିଅ ଆରାଧ୍ୟଙ୍କ ପାଇଁ ଏକାଠି ରହୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ 2 ବର୍ଷ ପୂର୍ବେ ଏହି ଷ୍ଟାର ଦମ୍ପତିଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, ହେଲେ ଏପର୍ଯ୍ୟନ୍ତ ଦମ୍ପତିଙ୍କ ପକ୍ଷରୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। ସତ କହିବାକୁ ଗଲେ ବହୁ ଐଶ୍ୱର୍ଯ୍ୟାଙ୍କୁ ଆଉ କେହି ବି ଭଲ ପାଉନାହାନ୍ତି ତାଙ୍କ ଶ୍ୱଶୁର ଘରେ। ଶ୍ୱଶୁର ଘରେ କମିଯାଇଛି ସୁନ୍ଦରୀ ଐଶ୍ୱର୍ଯ୍ୟାଙ୍କ କାର୍ତ୍ତି। ଅମିତାଭ ଏବଂ ଐଶ୍ୱର୍ଯ୍ୟା ପରସ୍ପରକୁ ଇଗ୍ନୋର କରୁଥିବା କଥା ଚର୍ଚ୍ଚା ହେଉଥିବା ବେଳେ ସେପଟେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଶାଶୁ ଜୟା ବଚ୍ଚନଙ୍କ ସମ୍ପର୍କ ମଧ୍ୟ କିଛି ଖାସ୍ ଭଲ ନାହିଁ। ଅନେକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଉଭୟ ବର୍ଷେ ପୂର୍ବରୁ ପରସ୍ପର ସହ କଥା ହେବା ବନ୍ଦ କରିଦେଇଛନ୍ତି। ଏଥିସହିତ ଐଶ୍ୱର୍ଯ୍ୟା ଏବଂ ନଣନ୍ଦ ଶ୍ୱେତା ବଚ୍ଚନଙ୍କ ମଧ୍ୟରେ ମତଭେଦ ଖବର ମଧ୍ୟ ସାମ୍ନାକୁ ଆସୁଛି। ଅନେକ ସମୟରେ ଉଭୟ ପରସ୍ପରକୁ ଇଗ୍ନୋର କରୁଥିବାର ଦେଖିବା ପାଇଁ ମିଳିଥାଏ। ସବୁଠୁ ବଡ଼ କଥା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ବି ଆଉ ଠିକ୍ ଚାଲି ନାହିଁ ଏବଂ ଏହି ଷ୍ଟାର ଦମ୍ପତି ଖୁବ୍ ଶୀଘ୍ର ପରସ୍ପରକୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି, ଯେଉଁଥିପାଇଁ ଐଶ୍ୱର୍ଯ୍ୟା ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନଙ୍କ ଘର ଛାଡ଼ିଥିବା ଜଣାପଡ଼ିଛି। ତେବେ ଐଶ୍ୱର୍ଯ୍ୟା କିଛିଦିନ ପୂର୍ବରୁ ପୁରା ବଚ୍ଚନ ପରିବାରଙ୍କ ସହିତ ଏକାଠି ନଜର ଆସିଥିଲେ। ବାସ୍ତବରେ ଫିଲ୍ମ ଦି ଆର୍କିସ୍ର ସ୍କ୍ରିନିଂରେ ଅମିତାଭ ବଚ୍ଚନଙ୍କ ସମେତ ସମଗ୍ର ବଚ୍ଚନ ପରିବାର ଅଗସ୍ତ୍ୟ ନନ୍ଦକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଐଶ୍ୱର୍ଯ୍ୟା ମଧ୍ୟ ବଚ୍ଚନ ପରିବାର ସହିତ ଫଟୋ କ୍ଲିକ୍ କରୁଥିବାର ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।